उत्कल यूनिवर्सिटी ମୁଁ ତ କହୁଛି ଯେ ମାନଙ୍କର ଭଲ ର୍ୟାଙ୍କ ଅଛି ଏକ୍ଜାମ୍ ଯଦି କରୁଛନ୍ତି ତାହେଲେ ପିଲାଙ୍କର ବ୍ୟାକ୍ ଲଗାଉଛନ୍ତି ହେଲା। ଜୟ ଜଗନ୍ନାଥ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମା ଜ୍ଞାନ ଅଫିସିଆଲକୁ ମୁଁ ସ୍ୱାଗତ ଜଣାଉଛି। କମେଣ୍ଟ ଥିଲା କି ଓଡ଼ିଶାର ବେଷ୍ଟ ଫାର୍ମାସି କଲେଜ ପାଇଁ ଏକ ଭିଡ଼ିଓ ବନେଇବା ପାଇଁ। ତ ପିଲାମାନେ ଏଇ ଭିଡ଼ିଓଟି ସେଇ ରିଲେଟେଡ୍ ଏବଂ ଏଇ ଭିଡ଼ିଓରେ ମୁଁ ଟୋଟାଲ ଓଡ଼ିଶାରେ ଯେତିକି କଲେଜ ରହିଛି ସେଇ କଲେଜ ଭିତରୁ କେଉଁ କଲେଜ ଭଲ ପାଠ ପଢ଼ା ହୁଏ, ମାନେ ଆମ ଫାର୍ମାସିରେ ପାଠ ପଢ଼ା କେଉଁ କଲେଜରେ ଭଲ ହୁଏ, ପ୍ଲେସମେଣ୍ଟ କେଉଁ କଲେଜରେ ଭଲ ଏବଂ ସେମାନଙ୍କର ଯେଉଁ ରହିବା ଖାଇବା ବ୍ୟବସ୍ଥା କେଉଁଠି ଭଲ ରହିଥାଏ ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ମୁଁ କହିବି। ତ ଓଡ଼ିଶାରେ ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ କଲେଜ ଗୋଟିଏ ବି ନାହିଁ। ଯଦି ଗୋଟିଏ ରହିଛି ସେଇଟା ହେଉଛି କ'ଣ ନା ସେଲ୍ଫ ଫାଇନାନ୍ସରେ ଚାଲିଛି, ସେଇଟା ଆମର ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ନୁହଁ ହେଲା। ଆଉ ଯେତିକି କଲେଜ ରହିଲା ସେଠୁ ମ୍ୟାକ୍ସିମମ୍ ରହୁଛି ଆମର ପ୍ରାଇଭେଟ୍ କଲେଜ, ତାହା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କ'ଣ ନା OUHS, ଯେ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସ ହେଲା, ତାରି ଅଣ୍ଡରରେ ଆସୁଛି। ଏବଂ ଦୁଇଟା ରହୁଛି ଆମର କ'ଣ ନା ଆମର ପ୍ରାଇଭେଟ୍ ୟୁନିଭର୍ସିଟି ରହୁଛି ସୋଆ ଏବଂ ସେଞ୍ଚୁରିଆ। ଯଦି ଆମେ ସବୁ କଲେଜକୁ ମିଶାଇବା, ଯଦି ଦେଖିବା କ୍ୱାଲିଟି ଅଫ୍ ଏଜୁକେସନ୍ ହଉ, ପ୍ଲେସମେଣ୍ଟ ହଉ କି ସେଠାକାର ରହିବା ଖାଇବା ସବୁ ଜିନିଷକୁ ଯଦି ଆମେ ଦେଖିବା, ତେବେ ସବୁଠୁ ଭଲ ଏବଂ ମେନ୍ ଜିନିଷ ରହିଲା ପ୍ରାକ୍ଟିକାଲ ହେଲା, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଏବଂ ପ୍ରାକ୍ଟିକାଲ। ଯଦି ଦେଖିବା ସବୁଠୁ ଭଲ କଲେଜ ହେବ କ'ଣ ନା ଆମର IPD ସାଲେପୁର ପ୍ରଥମ ନମ୍ବର 1। ଏବଂ ଦ୍ୱିତୀୟରେ ଯେଉଁ କଲେଜ ରହିଲା ସେଟା ଏଜୁକେସନ୍, ଯେଉଁ କ୍ୱାଲିଟି ଅଫ୍ ଏଜୁକେସନ୍ ରହିଲା ସେଟା ବହୁତ ହାଇ, ମାନେ ସାଲେପୁରଠୁ ବି ଭଲ। ବାକି ସେଟାକୁ ଦ୍ୱିତୀୟରେ କାହିଁକି ରଖିଛନ୍ତି, ସେଟା ଆମର ପ୍ଲେସମେଣ୍ଟ ଆସିନଥାଏ ହେଲା। ଯେମିତି ସାଲେପୁର ଆସିଥାଏ ସେମିତି ପ୍ଲେସମେଣ୍ଟ ସେଠି ଆସିନଥାଏ ହେଲା। ତ ସେ କଲେଜଟା ହେଉଛି କ'ଣ ନା ରୟାଲ କଲେଜ ଅଫ୍ ଫାର୍ମାସି ଆଣ୍ଡ ହେଲ୍ଥ ସାଇନ୍ସ, ଯେଉଁଟା ବ୍ରହ୍ମପୁରରେ ରହିଛି ହେଲା। ତୃତୀୟରେ ହେଉଛି କ'ଣ ନା ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍। ଏ ଯେଉଁ ରୋଲାଣ୍ଡ କଲେଜ କଥା ମୁଁ କହିଲି, ଏଠାରେ ପାଠପଢ଼ା ବହୁତ ଭଲ ହୁଏ, ଏଠାର କ୍ୱାଲିଟି ଅଫ୍ ଏଜୁକେସନ୍ ବି ବହୁତ ଭଲ ଏବଂ ପ୍ଲେସମେଣ୍ଟ ବି ଭଲ। ବାକି କ'ଣ ନା ଏଇ କଲେଜରେ ଆଗରୁ ଯେମିତି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଥିଲେ ଏବେ ସେମିତି ନାହାନ୍ତି, ବହୁତ ମାନେ ଫ୍ୟାକଲ୍ଟି ଛାଡ଼ିଲେଣି। ଆଗ ଅପେକ୍ଷା ଯେତିକି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଥିଲେ ଏବେ ସେତିକି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ନାହାନ୍ତି ହେଲା। ସେଥିପାଇଁ କଲେଜଟାକୁ ମୁଁ ଆମର ତୃତୀୟରେ ରଖିଛି। ଚତୁର୍ଥରେ ତୁମେମାନେ CPS ପୁରୀକି ପ୍ରିଫର କରିପାରିବ ଏବଂ ପଞ୍ଚମରେ ଦୁଇଟା କଲେଜ ରଖିଛି, ଗୋଟେ କନକ ମଞ୍ଜୁରୀ ଆଉ ନିତ୍ୟାନନ୍ଦ କଲେଜ। ନିତ୍ୟାନନ୍ଦ କଲେଜଟା ଏବେ ନୂଆ ଖୋଲିଛି, ଯେଉଁଟା ବାଲେଶ୍ୱରରେ ଅଛି। ଏଇଟା ପିଲାଙ୍କ ପାଖରୁ ମୁଁ ଯେଉଁ ଫିଡ଼ବ୍ୟାକ୍ ନେଇଛି ସେଠାରେ କ'ଣ ପାଠ ଏବେ ଭଲ ପଢ଼ା ହେଉଛି ହେଲା, ତାଙ୍କ ପାଠ ଭଲ ପଢ଼େ, ପ୍ରାକ୍ଟିକାଲ ଠିକ୍ଠାକ୍ କରୁଛନ୍ତି, ଫ୍ୟାକଲ୍ଟି ବି ଅଛନ୍ତି, କିଛି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ତି, କିଛି ନୂଆ ପିଲା ବି ଜଏନ୍ କରୁଛନ୍ତି ଫ୍ୟାକଲ୍ଟି ହିସାବରେ। ତାପରେ ଷଷ୍ଠରେ ହେଉଛି ଜୟଦେବ କଲେଜ, ତା ସହିତ ମୁଁ ଉତ୍କଳ ୟୁନିଭର୍ସିଟିକୁ ରଖିଛି। ବାକି ଉତ୍କଳ ୟୁନିଭର୍ସିଟି ରଖିବା କାରଣ ହେଉଛି ମୁଁ ତୁମକୁ ଉତ୍କଳ ୟୁନିଭର୍ସିଟି ମୁଁ ତ କହୁଛି ଯେ ଯେମାନଙ୍କର ଭଲ ର୍ୟାଙ୍କ ଅଛି, ଭଲ ର୍ୟାଙ୍କ OJEIରେ ତୁମେ ପାଇଛ, ତୁମେ ଉତ୍କଳ ୟୁନିଭର୍ସିଟି ପ୍ରିଫର କର। କାହିଁକି ଦେଖ, କାହିଁକି ନା ଏବେ ଯେଉଁ ପ୍ରାଇଭେଟ୍ କଲେଜ କଥା କହିଲି, ତା ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ରହୁଛି ସେଟା ପ୍ରଥମେ ଆମର BPUD ଅଣ୍ଡର ଥିଲା ହେଲା। ଆମ ଟାଇମ୍ରେ ଯେଉଁଟା କଥା କହୁଛି, ପାଖାପାଖି 2 ବର୍ଷ ପାଖାପାଖି ହେଲାଣି ସେଇଟା ଆମର OUHS ଅଣ୍ଡରକୁ ଯାଇଛି। ତ OUHS ଯେହେତୁ ନୂଆ ୟୁନିଭର୍ସିଟି, ତା ଅଣ୍ଡରରେ ଯେତିକି ମେଡ଼ିକାଲର ମାନେ କୋର୍ସ ଆସୁଛି, ମେଡ଼ିକାଲ ହଉ, ପାରାମେଡ଼ିକାଲ ହଉ, ତୁମର MBBS ହଉ, ନର୍ସିଂ ହଉ, ଫାର୍ମାସିଷ୍ଟ ହଉ ବା ଆଉ ଯେକୌଣସି ପାରାମେଡ଼ିକାଲ କୋର୍ସ ତାରି ଅଣ୍ଡରରେ ଆସୁଛି ହେଲା। ସେଇ ୟୁନିଭର୍ସିଟି ହିଁ ସବୁ କୋର୍ସକୁ ତାଙ୍କ ଏକ୍ଜାମ୍, ତାଙ୍କର ଖାତା ଦେଖା ସେ ସବୁ କଣ୍ଡକ୍ଟ କରାଉଛି ହେଲା। ତ ସେ ୟୁନିଭର୍ସିଟିର ପ୍ରୋବ୍ଲେମ୍ କ'ଣ ରହୁଛି ନା ସେ ୟୁନିଭର୍ସିଟି ଠିକ୍ ସମୟରେ ପରୀକ୍ଷା କରୁନି। 6th ସେମ୍ ଏକ୍ଜାମ୍ ଠିକ୍ସେ ହେଉନି, 2nd ସେମ୍ 1st ସେମ୍ ପିଲାଙ୍କର ଠିକ୍ସେ ଏକ୍ଜାମ୍ ହେଉନି। ଆଉ ଗୋଟେ ପ୍ରୋବ୍ଲେମ୍ ତାଙ୍କର ଗୋଟେ ରହୁଛି କ'ଣ ନା ସେମାନେ ଏକ୍ଜାମ୍ ଯଦି କରୁଛନ୍ତି ତାହେଲେ ପିଲାଙ୍କର ବ୍ୟାକ୍ ଲଗାଉଛନ୍ତି ହେଲା। ଯଦି ପିଲାଙ୍କର ବ୍ୟାକ୍ ଲାଗିଲା, ତ ଯଦି ପିଲା ରିଚେକିଂ ପାଇଁ ପକାଉଛି, ତ ସେଠି କ'ଣ ହେଉଛି ନା ତାଙ୍କର କହୁଛନ୍ତି ନା ତାଙ୍କ ଖାତା ହଜିଛି ବୋଲି କହୁଛନ୍ତି ହେଲା। ତାଙ୍କ ଖାତା ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ପିଲାମାନଙ୍କୁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ୁଛି। ତା ସହିତ କ'ଣ ହେଉଛି ନା ଆମର ଯେଉଁ ଫ୍ୟାକଲ୍ଟି ମାନେ ଅଛି ତାଙ୍କୁ ମଧ୍ୟ ବହୁତ ଅସୁବିଧା ହେଉଛି ହେଲା। ତ ସେଥିପାଇଁ ମୁଁ କହୁନି, ମୁଁ ଯେଉଁ କହୁଛି ଯେଉଁମାନଙ୍କର ଭଲ ର୍ୟାଙ୍କ ଅଛି ସେମାନେ ପ୍ରାଇଭେଟ୍ ୟୁନିଭର୍ସିଟି, ସେମାନଙ୍କର ପାଖରେ ପଇସା ଅଛି ତ ସେମାନେ ପ୍ରାଇଭେଟ୍ ୟୁନିଭର୍ସିଟିକୁ ପ୍ରିଫର କରିପାରିବେ, ଯେମିତି ସୋଆ ହଉ, କିଟ୍ ହଉ, ସେଞ୍ଚୁରିଆନ୍ ହଉ। ନହେଲେ ଭାଇ ତୁମର ଯଦି ର୍ୟାଙ୍କ ଭଲ ଅଛି ତୁମେ ଆଖି ବୁଜି ଉତ୍କଳ ୟୁନିଭର୍ସିଟିକୁ ଯାଅ ହେଲା। ତୁମର ଠିକ୍ ଟାଇମ୍ରେ ପାଠ ପଢ଼ା ହେବ, ଠିକ୍ ଟାଇମ୍ରେ ତୁମର ଏକ୍ଜାମ୍ ବି କମ୍ପ୍ଲିଟ୍ ହେବ। ଆଉ ସେଠି ପାଖାପାଖି ବି ତୁମର GDCର ବି କୋଚିଂ ସେଣ୍ଟର ଅଛି, ସେଠି ଯାଇକି ତୁମେ GPET ପାଇଁ ପ୍ରିପାରେସନ୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପ୍ରାଇଭେଟ୍ କଲେଜ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ଅଛି ସେଠାରେ ପାଠପଢ଼ା ବହୁତ ଭଲ ହୁଏ। ମାନେ ସେମାନଙ୍କର ପାଠପଢ଼ା ଯଦି ଦେଖାଯିବ ତାହେଲେ ଏଇ ଯେଉଁ କଲେଜ ଗୁଡ଼ାର ଆମ ଉତ୍କଳ ହଉ ବା ସେଞ୍ଚୁରିଆନ୍ ହଉ ବା ଆମର ସୋଆ ହଉ, ତାଙ୍କର 10 ଗୁଣା ଭଲ ମାନେ ପାଠପଢ଼ା ହେଉଛି ପ୍ରାଇଭେଟ୍ କଲେଜର ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଣ୍ଡର ହେଉଛି, ଯେମିତି ରୋଲାଣ୍ଡ ହଉ, ରୟାଲ ହଉ, କଟକ ସାଲେପୁର ହଉ କି ଆମର CPS ପୁରୀ ହଉ, ଏମାନେ ବହୁତ ସୁନ୍ଦର ପାଠପଢ଼ା ହେଉଛି। ତାଙ୍କର ଫ୍ୟାକଲ୍ଟି ବହୁତ ହାଇଲି କ୍ୱାଲିଫାଏଡ୍ ଫ୍ୟାକଲ୍ଟି ଅଛନ୍ତି। ତା ସହ ସେମାନଙ୍କ ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ, ସବୁ ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ, ଯେମିତି ଆନାଲିସିସ୍ର ହଉ, ସୁଟିକ୍ସର ହଉ, ମେଡ଼ିସିନାଲ କେମିଷ୍ଟ୍ରି ହଉ, ସବୁଥିରେ ତାଙ୍କର ପୁରା ଇନଷ୍ଟ୍ରୁମେଣ୍ଟର କୌଣସି ଅଭାବ ନାହିଁ। ତାଙ୍କର ସେପାରେଟ୍ ଏନିମାଲ ହାଉସ୍ ବି ଅଛି। ତାଙ୍କ ପାଖରେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ତି, ସେମାନଙ୍କର ପାଖାପାଖି
30 ରୁ 40 ବର୍ଷ ପ୍ଲସ୍ ତାଙ୍କର ଏକ୍ସପିରିଏନ୍ସ ରହିଛି, ଏକାଡେମିକ୍ ଏକ୍ସପିରିଏନ୍ସ। ତ ମୁଁ କହିବି ଯେ ତୁମେ ପଢ଼ା ପାଇଁ ସେଠି କନସିଡର କର। ବାକି ଦେଖ ପିଲା, ତୁମେ ଆଡମିସନ୍ ହେଇଯିବ, ତାପରେ ମୋତେ ପୁଣି କହୁଥିବ ଯେ ସାର୍ ଆପଣ କହିଲେ ଆମେ ସେଠି ଆଡମିସନ୍ ହେଇଗଲୁ, କିନ୍ତୁ ଠିକ୍ ଟାଇମ୍‌ରେ ଏକ୍ଜାମ୍ ହେଉନି। ଯଦି ଏକ୍ଜାମ୍ ହେଲା ତ ଖାତା ଠିକ୍‌ସେ ଦେଖା ହେଉନି, ଆମେ ଲେଖିଛୁ କିନ୍ତୁ ଆମ ବ୍ୟାକ୍ ପଳେଇ ଆଉଛି। ତ ସେଇ ପ୍ରୋବ୍ଲେମ୍ ନେଇକି ମୁଁ କହୁଛି ଯେ ତୁମେମାନେ ଯଦି ଭଲ ରାଙ୍କ ଅଛି ତୁମେ ଉତ୍କଳ ପଳାଅ। ଗୋଟେ ସିଧା କଥା। ଯଦି ପଇସା ତୁମ ପାଖରେ ଅଛି, ଭଲ ପଇସା ଯଦି ପେ କରିପାରିବ, ତ ତୁମେମାନେ କିଟ୍ ନହେଲେ ସୋଆକୁ ପ୍ରଥମ ପ୍ରିଫର କର, ତାପରେ ତୁମେ ସେଞ୍ଚୁରିଆନକୁ ପ୍ରିଫର କର। ଯଦି ତୁମେମାନେ ଚାହୁଁଛ ଅଦର ଷ୍ଟେଟ୍‌ରେ ପାଠ ପଢ଼ିବା ପାଇଁ, ବି ଫାର୍ମା କରିବା ପାଇଁ, ତ ସେଠାରେ କ'ଣ କରିବାକୁ ପଡ଼ିବ ନା ତୁମେ ସେଇ ୟୁନିଭର୍ସିଟି ଗୁଡ଼ାର ତାଙ୍କର ନିଜସ୍ୱ ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତି ଆମର ଆନ୍ଧ୍ରର ଗାନ୍ଧୀ ରହିଛି, ଆଉ ହାଇଦ୍ରାବାଦରେ ଆମର ରହିଛି ବିଟ୍ସ ପିଲାନି, ରାଜସ୍ଥାନ ରହିଛି ବିଟ୍ସ ପିଲାନି ଏବଂ ବିଟ୍ସ ମେସ୍‌ରେ ଆମର ରାଞ୍ଚିରେ ରହିଛି। ଯୋଉ ୟୁନିଭର୍ସିଟି ନାଁ ଯେଉଁ କହିଲି, ଏମାନଙ୍କର ପାଠପଢ଼ା ବା କ୍ୱାଲିଟି ଅଫ୍ ଏଜୁକେସନ୍ ଓଡ଼ିଶାର ଯେଉଁ କଲେଜ ଗୁଡ଼ା ନାଁ ମୁଁ ପ୍ରଥମେ କହିଗଲି ତାଙ୍କଠୁ ବହୁତ ଅଧିକା। ଏମାନଙ୍କର ଯେଉଁ ପ୍ଲେସମେଣ୍ଟ ବି ଆଙ୍କଠାରୁ ବି ବହୁତ ଭଲ ପ୍ଲେସମେଣ୍ଟ। ପିଲା ବି ପାଖାପାଖି ଆମର 12 ଲାଖ ପାଖାପାଖି ତାଙ୍କର ପ୍ଲେସମେଣ୍ଟ ବି ମିଳିଯାଉଛି। ତ ଯଦି ତୁମମାନଙ୍କ ପାଖରେ ପଇସା ଅଛି, ତାଙ୍କର କୋର୍ସ ବି ତୁମେମାନେ ଦେଇପାରିବ, ତ ଏଇ କଲେଜ ଗୁଡ଼ାକୁ ବା ଏଇ ୟୁନିଭର୍ସିଟି ଗୁଡ଼ାକୁ ତୁମେ ଇଜିଲି ପ୍ରିଫର କରିପାରିବ। ବାକି ଏମାନଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ନା, ୟାଙ୍କର କୋର୍ସ ବି ଅଧିକା ଆଉ ଏମାନଙ୍କର ନିଜସ୍ୱ ଏକ୍ଜାମ୍ ଦେବାକୁ ପଡ଼ିବ, ତାହା ସହ ଏକ୍ଜାମ୍‌କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି ତେବେ ମୋତେ ତୁମେ କମେଣ୍ଟରେ ପଚାରିପାରିବ। ତ ପିଲାମାନେ, ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ ତେବେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।